ଆଉ ଭଲ କି? ଭଲ ମିସ୍ତ୍ରୀ ବାବା ଆଇଲ କି? ହଁ ଏଇନେ ଆଇଲି ଆଉ। କେତେ ମଲେ ଲେବର ମାନେ କୁଆଡେ ଗଲେ ଯେ? ଲେବର କି? ହଁ ଆସିବେ ଏଇନେ ଆଉ। ଏଇନେ ଆଇବେ। କୁଆଡେ ଗଲେ ଆଜି ହେଇ ଲେବର ମାନେ ଆଉ ତୁ ତାକୁ ବି ଦବୁଛି ଆଜି। ରହ। କୁଆଡେ ଗଲେ ନେ ହଁ ହଁ। ଏଇନେ ଆଇଲ କି? ଟାଇମ କେତେ ହେଲାନେ? ସାଙ୍ଗେ ସାଙ୍ଗେ କାମ ହେଇଯିବ। ତମକୁ କହିଥିଲି 8ଟା ବେଳେ ଆଇବା ପାଇଁ। ସାଙ୍ଗେ ସାଙ୍ଗେ ଏଇଖୁଣି ହେଇଯିବ ଟେନସନ କଣ ଅଛି? ହଁ ବାଳ ହେଇଯିବ। ହଁ ବାଳ ହେଇଯିବ। ଟାଟା। ସେ ମିସ୍ତ୍ରୀ କୋଉ ଜାଗା କାମ କଲା ନା? କାମ ଚାଲିଛି ଆଉ ଦେଖୁଛ ଆଉ। ଆଉ କେତେ ଦିନ ଲାଗିବ? ହଁ ସରିଯିବ କାଲି ପରଦିନ ଭିତରେ ହେଇଯିବ। ଏ ଟାଇମ ହେଇଗଲାରେ ଯିବାରେ ଲଞ୍ଚ ଟାଇମ ହେଇଗଲାରେ ଯିବା। ଚାଲ ମିସ୍ତ୍ରୀ ଆମେ ଯାଉ ଖାଇବା ଟାଇମ ହେଇଗଲା। ତବିଲେ ଏଇନେ 12ଟାରେ ଆଇଛ? ଏ ଟାଇମ ହେଇଗଲା 12ଟା 1 ହେଲା ଆହୁରି କାମ ଅଛି। ଏ ମିସ୍ତ୍ରୀ ବାବୁ ଆଇଲ ଏଇଠିକି ଆଇଲ। ତଳକୁ ଆସ ତଳକୁ ଆସ। ତମ ପିଲା କୁଆଡେ ଗଲା ଯେ? ପିଲା? ହଁ